ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା, ପ୍ରବଳ ଅନୁଭୂତ ହେଉଛି ଶୀତ। ନୂଆବର୍ଷ ଯାଏ ରାଜ୍ୟରେ କୋହଲା ପାଗ ରହିବା ସହିତ ଜାନୁଆରୀ 1-4 ଯାଏ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର। ଫିକା ପକେଇପାରେ ନୂଆବର୍ଷର ଏହି ବର୍ଷା। ନୂଆବର୍ଷରେ ଉତ୍ତର ପଶ୍ଚିମ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ରହିଛି। 2-4 ଯାଏ ସାରା ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସମ୍ଭାବନା ଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା 11 ଜିଲ୍ଲାରେ 10 ଡିଗ୍ରୀ ତଳେ ରହିଛି ପାରଦ। 5 ଜିଲ୍ଲାରେ ସିଭିୟର କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅନୁଗୁଳ, କେଉଁଝର, ବାଲେଶ୍ୱର, ଦେବଗଡ଼ ଓ ମୟୂରଭଞ୍ଜରେ ସତର୍କ ରହିବାକୁ ପରାମର୍ଶ ଜାରି ହୋଇଛି। ଏହି ସମୟରେ ତାପମାତ୍ରା କମିବା ସମ୍ଭାବନା ରହିଛି। ସେହିପରି 8 ଜିଲ୍ଲାକୁ କୋଲ୍ଡ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।